ମହାଙ୍ଗାରେ ବିଜେପି ନେତାଙ୍କୁ ହତ୍ୟା କରିବା ପରେ ଦଳର 17 ନେତା ଓ କର୍ମୀଙ୍କୁ ହତ୍ୟା କରିଛନ୍ତି ଶାସକ ଦଳର ଗୁଣ୍ଡା। ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟ କାର୍ଯ୍ୟକାରିଣୀରେ ଏମିତି ଢଙ୍ଗରେ ବର୍ଷିଥିଲେ ବିଜେପି ନେତା ଆଉ ଅଭିଯୋଗ କରିଥିଲେ ରକ୍ତ ମୁଖା ସାଜିଛି ଶାସକ ଦଳ। ପରି ହତ୍ୟାକାଣ୍ଡଠାରୁ ଆରମ୍ଭ କରି ମହାଙ୍ଗା ଡବଲ ମର୍ଡର ଯାଏ ମୁଖ୍ୟ ଅଭିଯୁକ୍ତକୁ ଧରି ନ ପାରିବାର ଅଭିଯୋଗ ଆଣି ସରକାରଙ୍କୁ ନିଶାନା କରିଥିଲେ ବିଜେପି ନେତା। ଆହୁରି ଅଭିଯୋଗ କରିଥିଲେ ଶିଶୁ ନିଖୋଜ ହତ୍ୟା ଓ ମହିଳା ହିଂସାରେ ରାଜ୍ୟ ଏକ ନମ୍ବର ଥିବାବେଳେ ପୋଲିସ ଅପରାଧକୁ ରୋକିବା ବଦଳରେ ଶାସକ ଦଳର ନେତା କର୍ମୀଙ୍କୁ ସୁରକ୍ଷା ଯୋଗାଉଛି। 550 ଥାନାକୁ କବ୍ଜା କରିଛନ୍ତି ଶାସକ ଦଳର ନେତା ଓ ବିଧାୟକ। ସେହିପରି ଏବେକା ସ୍ଥିତିରେ 4 ରାଜ୍ୟ ସହ ସୀମା ବିବାଦ ଉଗ୍ର ରୂପ ନେଉଛି, କିନ୍ତୁ ସରକାର ଚୁପ୍ ବସିଛନ୍ତି। କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଠିକ୍ ଭାବେ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ରାଜ୍ୟର ବିକାଶରେ ଖୋଦ୍ ସରକାର ବାଧକ ସାଜିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ଘର ପାଉଛନ୍ତି, କିନ୍ତୁ ଯୋଗ୍ୟ ଲୋକ କୁଡ଼ିଆରେ ରହୁଛନ୍ତି। କୋଭିଡ୍ ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଆସିଥିବା ଟଙ୍କାରୁ ପାଖାପାଖି 800 କୋଟି ଟଙ୍କାର ମିଛ ବିଲ୍ କରି ହଡପ ହୋଇଥିବା ଅଭିଯୋଗ ଆଣିଛି ଦଳ। ମମତା ବ୍ୟାନର୍ଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିତରେ କୌଣସି ଫରକ ନାହିଁ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ କେବଳ ମାତ୍ର 5.17 କନଭିକ୍ସନ ରେଟ୍ ଅଛି। 90 ଦଶକର ଶେଷ ଭାଗରେ ସେବେକାର କଂଗ୍ରେସ ସରକାରରେ ଯେଉଁଭଳି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଥିଲା, ଆଜିକାର ଓଡ଼ିଶାର ସରକାରଙ୍କ ଶାସନରେ ସେ କଥାର ପୁନରାବୃତ୍ତି ହେଲା ଭଳି ମନେ ହେଉଛି। ଏଠି ତମେ ପ୍ରଧାନମନ୍ତ୍ରୀ ଆବାସରେ ଘର ଦେଲନି, ନରେଗାରେ ପଇସା ଆସିଲା ସେ ପଇସାକୁ ତମେ ଇମ୍ପ୍ଲିମେଣ୍ଟ କଲ ନାହିଁ। ଏଠି ମହିଳା ଆଉ ଶିଶୁ ଟ୍ରାଫିକିଂରେ ମହିଳାମାନଙ୍କୁ ସାମାନ୍ୟ ସୁରକ୍ଷା ଦେବା ପାଇଁ ଗୋଟେ ସରକାର ଆଜି ଅକ୍ଷମ। ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ କିଏ ରୋକିଛି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଚର୍ଚ୍ଚା କରିକି ଏ ବାବଦରେ ସମାଧାନର ରାସ୍ତା କାଢ଼ିବାକୁ ବାଧ୍ୟ କରୁଛନ୍ତି? ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ମିନିମମ୍ ସପୋର୍ଟ ପ୍ରାଇସ୍ ତମ ପାଖରେ ନ ପହଞ୍ଚୁ ପୁରାପୁରି ଭାବରେ ପ୍ରତି ଗାଁରେ ପ୍ରତି ଅଞ୍ଚଳରେ ପ୍ରତି ୱାର୍ଡରେ ଏ ବାବଦରେ ଲଢ଼େଇର ପର୍ଯ୍ୟାୟ ଆଗାମୀ ଦିନରେ ଆରମ୍ଭ ହେବ। ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିକୁ ଦୃଷ୍ଟିରେ ରଖି କାର୍ଯ୍ୟକାରିଣୀରେ 3 ଚିଠା ପ୍ରସ୍ତାବ ଆଣିଛି ବିଜେପି। ଏହା ସହ ସଂଗଠନକୁ ମଜବୁତ କରିବାକୁ ଏଥିରେ ରଣନୀତି ବି ପ୍ରସ୍ତୁତ ହୋଇଛି। ଆଗାମୀ 7 ଭିତରେ ସମସ୍ତ 36 ସାଂଗଠନିକ ଜିଲ୍ଲାରେ କାର୍ଯ୍ୟକାରିଣୀ ହେବ। ମଣ୍ଡଳ ସ୍ତରରେ ମଧ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ପ୍ରତ୍ୟେକ ବୁଥରେ ସଂଗଠନ ଅଧିକ ସୁଦୃଢ଼ ପାଇଁ ଏକ ମାସ ଭିତରେ ଅନେକ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହୋଇଛି। ସେବା ସଂଗଠନ ସମ୍ପର୍କ ଓ ସଂଘର୍ଷ ଆଧାରରେ ଦଳକୁ ମଜବୁତ କରିବାକୁ କାର୍ଯ୍ୟକାରିଣୀରେ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି, ଶାହା ଓ ନଡ୍ଡାଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ନିର୍ମାଣ ପାଇଁ କାମ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପଞ୍ଚାୟତ ଏବଂ ଅର୍ବନ ନିର୍ବାଚନ ପାଇଁ ସହରାଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ ଆଇଡେଣ୍ଟିଫାଇ କରି ତାକୁ ସୁଦୃଢ଼ କରିବା, ଭୁଲ ତ୍ରୁଟିକୁ ବାହାର କରିବା, ଉଚିତ ବାଟ ଦେଇକରି ସଜାଡ଼ିବାର କାମ ଆସନ୍ତା 2-3 ସମୟ ସୀମା ଭିତରେ ଭାରତୀୟ ଜନତା ପାର୍ଟି ସମସ୍ତ 36 ଯାକ ସାଂଗଠନିକ ଜିଲ୍ଲାରେ ତା ସମ୍ପୂର୍ଣ୍ଣ କରିବ। କାର୍ଯ୍ୟକାରିଣୀରେ ବିଜେପି ଆଣିଥିବା ତମାମ ଅଭିଯୋଗର ଜବାବ ରଖିଛି ବିଜେଡି। ଓଡ଼ିଶା ବିକାଶର ଯାନ ହେଉଛି ବିଜୁ ଜନତା ଦଳ, ତେଣୁ ଏଥିରେ ଏଇ ଯେଉଁ କଥା କୁହାଯାଉଛି ବୋଧେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଉଛି। କାର୍ଯ୍ୟକାରିଣୀରେ କେନ୍ଦ୍ରର ଅନୁଦାନ କଥା କହିବା ବେଳେ ବିଜେପି କାମ୍ପା ଫଣ୍ଡ କଥା କହି ଅଭିଯୋଗ କରିଛି। ରାଜ୍ୟରେ ଗଛ ଲଗାଇବା ପାଇଁ କେନ୍ଦ୍ର ସରକାର 5,990 କୋଟି ଟଙ୍କା ଦେଇଥିବା ବେଳେ ପାଠକ ଭଳି ଅଫିସରଙ୍କୁ ଲଗାଇ ସରକାର ଘୋଟାଳା କରିଛନ୍ତି। ସେହିପରି ପୁରୀ ଜଗନ୍ନାଥ ମନ୍ଦିରର ଚାରିପାଖର ସୌନ୍ଦର୍ଯ୍ୟକରଣ ନାଁରେ ବୁଲଡୋଜର ଲଗାଇ ଉଚ୍ଛେଦ କରିଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।